ଅନୁକୂଳ ଜଳବାୟୁ ଉର୍ବର ମାଟି ଏବଂ ସୁଯୋଗ୍ୟ ମାଳିର ଯତ୍ନ ଦ୍ୱାରା ଯେପରି ଗୋଟିଏ ଛୋଟ ଚାରା ଗଛ ବିରାଟ ବୃକ୍ଷରେ ପରିଣତ ହୋଇ ଫଳ ଧାରଣ କରିଥାଏ, ଠିକ୍ ସେହିପରି ଘରର ଉପଯୁକ୍ତ ବାତାବରଣ ଏବଂ ସୁଯୋଗ୍ୟ ମାତାପିତାଙ୍କ ସାନ୍ନିଧ୍ୟ ଲାଭ କରି ସନ୍ତାନର ସ୍ୱଭାବ, ବ୍ୟକ୍ତିତ୍ୱ ଏବଂ ଚରିତ୍ର ଉତ୍କୃଷ୍ଟ ଧରଣର ହୋଇଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପିଲାଙ୍କ ଶାସକ ନୁହେଁ, ସହଯୋଗୀ ହୁଅନ୍ତୁ। ପୁସ୍ତକ ପରିଚୟ। ପ୍ରତ୍ୟେକ ମାତାପିତା ନିଜ ସନ୍ତାନର ଉନ୍ନତି କାମନା କରିଥାନ୍ତି, କିନ୍ତୁ ତାଙ୍କର ସେହି ମହତ୍ୱାକାଂକ୍ଷା ସେତେବେଳେ ହାନିକାରକ ସିଦ୍ଧ ହୁଏ ଯେତେବେଳେ ସେମାନେ ସନ୍ତାନର ବିକାଶ ସମୟରେ ବୁଝି ବିଚାରି ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତି ନାହିଁ। ପିଲାଟିକୁ ଶୀଘ୍ର ଉନ୍ନତିର ଶିଖରରେ ପହଞ୍ଚାଇବା ଆଶାରେ ଆତୁର ହୋଇ ଶିକ୍ଷାର ଆଳରେ ତାକୁ ଶାସନ କରି ବସନ୍ତି। ସେତେବେଳେ ତାହାର ପରିଣାମ ଭୟଙ୍କର ଓ ବିପରୀତ ହୋଇଥାଏ। ବାଲ୍ୟକାଳର ଶିକ୍ଷା ହିଁ ମନୁଷ୍ୟର ସମଗ୍ର ଜୀବନ ଶିକ୍ଷାର ଆଧାରଶିଳା ଅଟେ। ସେହି ସମୟରେ ଉଚିତ ମାର୍ଗଦର୍ଶନ ଓ ଉପଯୁକ୍ତ ଶିକ୍ଷା ପଦ୍ଧତି ମନୁଷ୍ୟକୁ ମହାପୁରୁଷରେ ପରିଣତ କରିଥାଏ। ଠିକ୍ ତାହାର ବିପରୀତ, ଭୁଲ ମାର୍ଗଦର୍ଶନ ଏବଂ ଅସନ୍ତୁଳିତ ଶିକ୍ଷା ମନୁଷ୍ୟକୁ ପଥଭ୍ରଷ୍ଟ ଏବଂ ଅଳସୁଆ କରିଦିଏ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏହି କ୍ଷୁଦ୍ର ପୁସ୍ତକ, ଯାହାକି ବାଳକକୁ ସୁଯୋଗ୍ୟ, ସ୍ୱାବଲମ୍ବୀ ଓ ସଭ୍ୟ ହେବା ପାଇଁ ମାର୍ଗଦର୍ଶନ ପ୍ରଦାନ କରିଥାଏ। ନିମ୍ନଲିଖିତ କିଛି ସ୍ୱର୍ଣ୍ଣିମ ସୂତ୍ର, ଯାହାକି ଅଭିଭାବକମାନଙ୍କ ପାଇଁ ଆବଶ୍ୟକ। ଅନୁଶାସନ ଅତ୍ୟଧିକ ହେବା ଉଚିତ ନୁହେଁ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସାମାନ୍ୟ ଗାଳି କିମ୍ବା ଅନୁଶାସନ ଆବଶ୍ୟକ, କିନ୍ତୁ ତାହା ଯଦି ଅତ୍ୟଧିକ ହୋଇ ପିଲାଙ୍କ ମନରେ ଭୟ ସୃଷ୍ଟି କରେ, ତେବେ ପିଲା ଭବିଷ୍ୟତରେ ଗୁଣ୍ଡା ବଦମାସ ହୋଇଯିବେ ଏବଂ ଲୁଚି ଛପି ଗୁରୁତର ଅପରାଧ କରି ବସିବେ। ପିଲାଙ୍କୁ ଜବରଦସ୍ତି କୌଣସି କାର୍ଯ୍ୟ କରାଇବା ଅପେକ୍ଷା ତା ମନରେ ଆଗ୍ରହ ସୃଷ୍ଟି କରି ଉତ୍ସାହିତ କରି କାର୍ଯ୍ୟ ହାସଲ କରିବା ଉଚିତ। ପିଲାଙ୍କୁ ବାରମ୍ବାର ଗାଳିଗୁଲଜ କରି ତାଙ୍କର ଭୁଲ ବାଛିବା ଅପେକ୍ଷା ତାଙ୍କୁ ପ୍ରୋତ୍ସାହିତ କଲେ ତାଙ୍କର ସଦ୍ଗୁଣର ବୃଦ୍ଧି ହୋଇଥାଏ। ବାଳକଙ୍କ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ଘରର ବାତାବରଣ ଉଲ୍ଲସିତ, ଶାନ୍ତ ଓ ମଧୁର ରଖିବା ଆବଶ୍ୟକ। ପିଲାଙ୍କୁ ତାଙ୍କର ଉତ୍ତରଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ କରାଇବା ସହିତ ତାଙ୍କୁ ଉତ୍ସାହିତ କରି ବିଭିନ୍ନ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଏବଂ ନିଜର ଅନୁଭୂତି ଦ୍ୱାରା ନୂତନ ଜ୍ଞାନ ଓ ମାର୍ଗଦର୍ଶନ ପ୍ରଦାନ କରିବା ଉଚିତ। ପିଲାଙ୍କୁ ବାଲ୍ୟାବସ୍ଥାରୁ ଏହି ସଂସ୍କାର ଦେବା ଉଚିତ ଯେ ସେମାନେ ସ୍ୱାଦର ଲାଳସା ପାଇଁ ଖାଦ୍ୟ ନ ଖାଇ ସୁସ୍ଥ ଓ ନିରୋଗ ରହିବା ପାଇଁ ଭୋଜନ ଗ୍ରହଣ କରିବା ଉଚିତ। ପୁସ୍ତକଟିର ସଦ୍ବାକ୍ୟ। ପିଲାଙ୍କ ଭିତରେ ସଦ୍ଗୁଣ, ଉତ୍କୃଷ୍ଟ ବିଚାର ଓ ଉତ୍ତମ ଅଭ୍ୟାସ ପ୍ରତିଷ୍ଠା କରିବା ପାଇଁ ନିଜେ ଅଭିଭାବକମାନେ ସେହି ଗୁଣଗୁଡ଼ିକର ପାଳନ କରିବା ଉଚିତ। ମନୁଷ୍ୟ ଭିତରେ ଭଲ ଓ ଖରାପ ଉଭୟ ଗୁଣ ରହିଛି, କିନ୍ତୁ ତାହାର ଭଲ କାର୍ଯ୍ୟଗୁଡ଼ିକର ପ୍ରଶଂସା କରି ଲୁକ୍କାୟିତ ଥିବା ସୁଗୁଣଗୁଡ଼ିକର ବିକାଶ କରିବା ପାଇଁ ପ୍ରୋତ୍ସାହନ ଦେବା। ପିଲାମାନେ ପରମାତ୍ମାଙ୍କର ଜାଗତିକ ବଗିଚାର ମାନବ ରୂପୀ ଫୁଲ ଅଟନ୍ତି। ସେମାନେ ଭଲ ଭାବରେ ପ୍ରସ୍ଫୁଟିତ ହୁଅନ୍ତୁ ଏବଂ ନିଜର ସୁବାସରେ ଚତୁର୍ଦିଗ ମହକାଇ ଦିଅନ୍ତୁ। ଏହାର ଧ୍ୟାନ ରଖିବା ଅଭିଭାବକମାନଙ୍କ କର୍ତ୍ତବ୍ୟ। ଯେଉଁ ପିଲାମାନେ ନିଜର ପିତାମାତାଙ୍କୁ ସହଯୋଗୀ ରୂପେ ପାଇଥାନ୍ତି ଏବଂ ସେମାନଙ୍କ ପରାମର୍ଶକୁ ଶ୍ରଦ୍ଧାପୂର୍ବକ ପାଳନ କରିବାରେ ହିଁ ଗୌରବ ଓ ପ୍ରତିଷ୍ଠା ଅନୁଭବ କରିଥାନ୍ତି, ସେମାନେ ଭଲ ମଣିଷ ହୋଇଥାନ୍ତି। ସ୍କୁଲ, କଲେଜ ଏବଂ ବିଦ୍ୟାଳୟରେ ବାଳକ ନିଶ୍ଚିତ ପାଠ୍ୟକ୍ରମ ଜୀବିକା ଅର୍ଜନ ପାଇଁ ପୂର୍ଣ୍ଣ କରିଥାଏ, ଯାହାର ଉପଯୋଗ ଜୀବନରେ ଖୁବ୍ କମ୍ ହୋଇଥାଏ, କିନ୍ତୁ ଗୃହ ପାଠଶାଳାରେ ଶିଖିଥିବା ବିଷୟ ତାହାର ଜୀବନର ଅଙ୍ଗ ହୋଇଯାଏ। ପୁସ୍ତକର ମୁଖ୍ୟ ବିନ୍ଦୁ। ପିଲାଙ୍କ ଭିତରେ ଭଲ ଅଭ୍ୟାସ ସୃଷ୍ଟି ଓ ବୃଦ୍ଧି କରାଯାଉ। ସାଧାରଣ ଅଭ୍ୟାସ ଏବଂ ନିୟମିତ ଦିନଚର୍ଯ୍ୟା। ଗୃହ ପାଠଶାଳାରେ ପିଲାମାନେ ପିଲାଙ୍କ ଶାସକ ନୁହେଁ, ସହଯୋଗୀ ହୁଅନ୍ତୁ। ଲେଖକଙ୍କ ପାଇଁ ପଦେ। ମାତା ଭଗବତୀ ଦେବୀ ଶର୍ମା। ସହଧର୍ମିଣୀ ବେଦମୂର୍ତ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ।